ଥରର ପର୍ବ ଦିନକୁ ଦିନ ମଉଳି ଯିବାକୁ ବସିଥିବା ବେଳେ ରଜ ଉତ୍ସବରେ ଆଦିବାସୀ ସମ୍ପ୍ରଦାୟର ଲୋକେ ମା ଢିଙ୍କିଆଶୁଣୀଙ୍କ ପାଖରେ ପୂଜା କରିଛନ୍ତି। ଆଦିବାସୀମାନେ ତାଙ୍କର ମାନସିକ ପୂରଣ ପାଇଁ ମାଙ୍କ ପାଖରେ ମାନସିକ ମନାସି ଥାଆନ୍ତି। ପହିଲି ରଜରୁ ଏହି ଆଦିବାସୀ ମହୋତ୍ସବ ଆରମ୍ଭ ହୋଇ ଶେଷ ରଜରେ ସମ୍ପୂର୍ଣ୍ଣ କରାଯାଏ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବହୁ ଆଦିବାସୀ ମହିଳା, ପୁରୁଷ, ଝିଅ ଯୋଗଦେଇ ମାଦଳ ନାଗରା ତାଳେ ତାଳେ ଝୁମିଥାନ୍ତି। ଏହାସହ ହାଣ୍ଡିଆ ରସିର ଖୁବ୍ ଚାହିଦା ଦେଖିବାକୁ ମିଳିଥିଲା। ଓଡ଼ିଶାର ଗଣପର୍ବ ରଜ ଏହା କେବଳ କୃଷିଭିତ୍ତିକ ପର୍ବ ସେକଥା ନୁହେଁ, ଗ୍ରାମାଞ୍ଚଳରେ ବସବାସ କରୁଥିବା ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ଧନିକ ଶ୍ରେୟର ସବୁ ବର୍ଗର ଜନତା ଏହି ରଜ ପର୍ବକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିଥାନ୍ତି। ସେହିପରି କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ଅନ୍ତର୍ଗତ ମୂଳ ବସନ୍ତ ପଞ୍ଚାୟତର ଧନେଇ ଗଣ୍ଡ ଗାଁରେ ମହା ଆଡମ୍ବରରେ ରଜ ପର୍ବ ପାଳନ କରାଯାଇଛି। ପିଲାମାନଙ୍କ ଠାରୁ ବୟସ୍କ ଓ ପୁଅ ଝିଅ ସମସ୍ତେ ଏକାଠି ହୋଇ ରଜ ପର୍ବକୁ ନିଆରା ଢଙ୍ଗରେ ପାଳନ କରିଥିଲେ। ବଣାଇ ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ରଜ ସଂକ୍ରାନ୍ତି ବେଶ ଧୁମଧାମରେ ପାଳନ କରୁଥିବା ବେଳେ ଲହୁଣୀପଡ଼ାର ସୁରୁପତଳା ଗ୍ରାମରେ ଆଦିବାସୀମାନଙ୍କ ଦ୍ୱାରା ମହା ଆଡମ୍ବରରେ ରଜ ମଉଜ ଉତ୍ସବ ପାଳିତ ହୋଇଯାଇଛି। ସେଠାରେ ଆଦିବାସୀମାନେ ପିଠା ମିଠା ରଜ ଦୋଳି ଖେଳରେ ଉତ୍ସବକୁ ପାଳନ କରିଥିଲେ। ଏହି ଉତ୍ସବ 2 ଦିନ ଧରି ଚାଲିଥିଲା। ଏଥିରେ ଆଦିବାସୀ ନୃତ୍ୟ ମଣ୍ଡଳୀ ନୃତ୍ୟ ପରିବେଷଣ କରିଥିଲେ। ମହିଳାମାନେ ଦୋଳି ଖେଳି ଓ ପୁରୁଷମାନେ ବିଭିନ୍ନ ପ୍ରକାର ଖେଳ ଖେଳି ଉତ୍ସବକୁ ପାଳନ କରିଥିଲେ। ଆଦିବାସୀମାନଙ୍କର ଏଭଳି ପ୍ରଚେଷ୍ଟା ଦେଖି ସାଧାରଣ ଲୋକେ ପ୍ରଶଂସା କରିଥିଲେ। ସୁବର୍ଣ୍ଣପୁର ରିଜର୍ଭ ପୋଲିସ ପକ୍ଷରୁ ଚତୁର୍ଥ ରିଜର୍ଭ ପ୍ରିୟର ଲିଗ୍ କ୍ରିକେଟ ଉଦ୍ଘାଟିତ ହୋଇଯାଇଛି। ରିଜର୍ଭ ପୋଲିସ ପଡ଼ିଆରେ ଅନୁଷ୍ଠିତ ହୋଇଥିବା ଏହି ଉଦ୍ଘାଟନୀ ସମାରୋହରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ବିଶ୍ୱନାଥ ଜେନା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମ ମ୍ୟାଚ୍ ଖୁସି ଫାଇଟର ବନାମ ପୱନ ହିରୋଜ ମଧ୍ୟରେ ହୋଇଥିଲା। ପୱନ ହିରୋଜ ସମସ୍ତ 10 ଓଭର ଖେଳି ମାତ୍ର 81 ରନ୍ କରିବାକୁ ସକ୍ଷମ ହୋଇ 42 ରନ୍ରେ ହାରି ଯାଇଥିଲା। ସନତ ପାତ୍ରଙ୍କୁ ସର୍ବାଧିକ ଛକା ପାଇଁ ପୁରସ୍କୃତ କରାଯାଇଥିଲା ବେଳେ ଖୁସି ଫାଇଟର ପ୍ରଶାନ୍ତ ବିଶ୍ୱଙ୍କୁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ପୁରସ୍କୃତ କରାଯାଇଛି। କଥାରେ ଅଛି ରକ୍ତଦାନ ମହାପୁଣ୍ୟ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଯୁବ ମହାସଂଘ ଆମ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଉଲୁଣ୍ଡାଠାରେ ଏକ ରକ୍ତଦାନ ଶିବିର କରାଯାଇଥିଲା। ଏଠାରେ ଆଖପାଖ ଉଲୁଣ୍ଡାର ଲୋକମାନଙ୍କ ଠାରୁ ସର୍ବମୋଟ 54 ୟୁନିଟ୍ ରକ୍ତଦାନ ସଂଗ୍ରହ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାର ଜୀବନରେଖା ବୋଲାଉଥିବା ଶିମିଳିପାଳ ଜାତୀୟ ଉଦ୍ୟାନକୁ ବର୍ଷା ଋତୁର ଆଗମନକୁ ଦେଖି ପର୍ଯ୍ୟଟକମାନଙ୍କ ପାଇଁ ପ୍ରବେଶ ନିଷେଧ କରାଯାଇଛି। ତେବେ ଏଥିପାଇଁ ରାଜ୍ୟ ସରକାର ଏବଂ ବିଭାଗ ପକ୍ଷରୁ ବିଧିବଦ୍ଧ ସୂଚନା ପ୍ରଦାନ କରିଛନ୍ତି। ସେହିପରି ପର୍ଯ୍ୟଟକମାନଙ୍କୁ ପୁଣି 4 ମାସ ଅପେକ୍ଷା କରିବାକୁ ପଡ଼ିବ ଶିମିଳିପାଳ ଜାତୀୟ ଉଦ୍ୟାନର ପ୍ରକୃତି ଭରା ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ। ମୁଁ ଆଜି ଗୋଟେ ମୁହୂର୍ତ୍ତରେ ଆସିଥିବା ସମସ୍ତ ଟୁରିଷ୍ଟ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି।